ବିଜେଡିର ମାଉଜର ଥିଓରି ବିରୋଧୀଙ୍କ ମୁହ ବନ୍ଦ କରିବା ପାଇଁ ଦିନ ଦ୍ୱିପହରରେ ବୁଲିଲା ମାଉଜର ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ବନ୍ଧୁକ ବୁଲାଇ ଏବେ ଚର୍ଚ୍ଚାରେ ବିରୋଧୀଙ୍କ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଉଦ୍ୟମ କରୁଥିବା ବିଜେଡି ସମର୍ଥକ ଏ ଦୃଶ୍ୟ ଉପରେ ନଜର ପକାନ୍ତୁ। ଏ ହେଉଛି ବରଗଡ଼ ଜିଲ୍ଲା ଅତାବିରାର ଦୃଶ୍ୟ। ଏଠି ବିରୋଧୀ ଦଳର ସଦସ୍ୟମାନେ ଗଣତାନ୍ତ୍ରିକ ଉପାୟରେ ପ୍ରତିବାଦ କରୁଥିବା ବେଳେ କେମିତି ତାଙ୍କୁ ଦମନ କରିବା ପାଇଁ ବିଜେଡିର ନେତାମାନେ ବନ୍ଧୁକ ଦେଖାଉଥିବାର ଅଭିଯୋଗ ହେଉଛି। ଆଉ ଥରେ ନଜର ପକାନ୍ତୁ। ଦାଦାଗିରି ଗୁଞ୍ଜାଗିରି ଦବଙ୍ଗିରି ଦେଖାଇ ସବୁବେଳେ ଚର୍ଚ୍ଚାରେ ବିଜେଡି ନେତା ରହୁଥିବା ବେଳେ ଏଥର ମାଉଜର ଧରି ରାସ୍ତା ଉପରେ ଲୋକଙ୍କୁ ଧମକାଇବା ନିଶ୍ଚିତ ଭାବେ ବଡ଼ କିନ୍ତୁ ସୃଷ୍ଟି କରିଛି। ସମ୍ବିଧାନର ମୁଖବନ୍ଧରେ ଅହିଂସାକୁ ସାମିଲ କରିବା ପାଇଁ ଗୋଟିଏ ପଟେ ଦଳର ମୁଖିଆ ସବୁବେଳେ ଆହ୍ୱାନ କରୁଥିବା ବେଳେ ରାସ୍ତାରେ କେମିତି ହିଂସା ଘଟାଉଛନ୍ତି ଶାସକ ଦଳର କର୍ମୀ। ଆଉ ଥରେ ନଜର ପକାନ୍ତୁ। ଆମେ ତାଙ୍କୁ ପ୍ରଶ୍ନ କଲୁ, ଆମକୁ କାହିଁକି ତୁମେ ଅଭଦ୍ର ଭାଷାରେ ଗାଲିଗୁଲଜ କଲ ବୋଲିକରି, ସେମାନେ ପୁଣି ସେଇଠି ଗାଲିଗୁଲଜ କଲେ। ତାପରେ ଆମକୁ ଆମେ ଆଇସି ସାଙ୍ଗରେ ଯୁକ୍ତିତର୍କ କଲାବେଳକୁ ସେମାନେ ରିଭଲଭର ଫିଭଲଭର ଦେଖିକରି ମାନେ ଘଟଣା ସ୍ଥଳରେ ମାନେ ଅବରିଚ ମାନେ ସୃଷ୍ଟି କଲେ, ସେମାନେ ଆତଙ୍କ ଦେଖାଇଲେ। ତ ଆମେ ସେଇଠି ଆମ ଜୀବନ ରକ୍ଷା କରିବା ପାଇଁ ଆମେ ଆଇସିକୁ ସେଇଠି କହିଲୁ କି ଆପଣଙ୍କର ଉପସ୍ଥିତିରେ ଏଇଟା କ'ଣ ହେଉଛି। ଆଚ୍ଛା, ସେମାନେ ଯଦି ସେ କହିଲେ ଆଇସି ସେଇଟା ଗୋଟେ ତାଙ୍କ ଡ୍ରାଇଭର ଚାଙ୍ଗିନି ଛୁରିଆ ମହୋଦୟର ଆଉ ଗୋଟେ ତାଙ୍କ ପିଏସ୍ଓ ବୋଲି। ଆଚ୍ଛା, ଯଦି ପିଏସ୍ଓ ତ ପିଏସ୍ଓ କାହିଁ ତାଙ୍କ ସେଇଠି କ'ଣ କରୁଥିଲେ, ସେ ପିଏସ୍ଓକୁ କିଏ ହକ୍ ଦେଲା ମାନେ ଗାଲିଗୁଲଜ କରିବା ପାଇଁ। ବାଟରେ ଦୁଇ ଲୋକ ପାଞ୍ଚ ଜଣ ଲୋକ ବାଇକ୍ରେ ଆସିକିରି ଆମକୁ ଆଜି ଅଶ୍ଳୀଳ ଭାଷାରେ ଗାଲିଗୁଲଜ କଲେ। ତାପରେ ତାଙ୍କୁ ଆମେ ଫଲୋ କରି ଆଗେ କଲୁ, ଯେ ଟାଇମ୍ରେ ଅତାବେରା ଥାନା ଇଞ୍ଚା ଦିଲ୍ଲୀ ବେହେରା ପ୍ରେଜେଣ୍ଟ ଥିଲେ, ଏହା ଆମେ ଅଶ୍ଳୀଳ ପଚାରିଥିଲୁ କି ତୁମେ କାହିଁକି ଆମକୁ ମିସ୍ବିହେଭ୍ ଫଲୋ କରିକିରି। ସେ ତାପରେ ଆମ ଦାଦାଗିରି କହିଥିଲେ ଆମେ ହାତ ପାଇ ହେଇଥିଲା, ଆମେ ଧସ୍ତି ବି ହେଇଥିଲୁ ଆମେ। ତାପରେ ସେ ଆମକୁ କ'ଣ ବାହାର କରିକିରି କ'ଣ ଦେଖେଇଥିଲେ ଜାଗାରେ, ତାକୁ ଆମେ ଜାଣିଥିଲୁ ସେ କିଏ ଥିଲେ। ସେ ସମୟରେ ଅତାବେରା ଇଞ୍ଚା ଥାନା ଇଞ୍ଚାର୍ଜ କହିଥିଲେ ଆମକୁ ସେ ଅତାବେରା ଏମ୍ଏଲ୍ଏ ଚାଙ୍ଗ ଚୁରିଆଙ୍କ ପିଏସ୍ଓ ବୋଲି କହିଥିଲେ, କିନ୍ତୁ ସେ ଜାଗାରେ ଏମ୍ଏଲ୍ଏ ପ୍ରେଜେଣ୍ଟ ନାଇଥିଲେ। ଏମ୍ଏଲ୍ଏ ପ୍ରେଜେଣ୍ଟ ନଥିଲେ ପିଏସ୍ଓ କ'ଣ କରୁଥିଲେ ସେଠି ଥିଲା, ସେ କ'ଣ ଦାଦାଗିରି କରୁଥିଲେ, ବହୁତ ଲୋକ ଡରଉଥିଲେ କ'ଣ କରୁଥିଲେ। ଆଉ ଚର୍ଚ୍ଚା ହେଉଛି ବନ୍ଧୁକ ଦେଖାଉଥିବା ଯୁବକ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କ ପିଏସ୍ଓ। ହେଲେ ଏନେଇ ବିଧାୟିକାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କଲେ ସେ ଉତ୍ତର ଦେଉନାହାନ୍ତି। ଆମେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଲଗେଇଛୁ, ବିଜେଡି ବିଧାୟିକା ଅତାବିରାର, ଯେଉଁ ଅଞ୍ଚଳରେ ଏହି ଘଟଣା ଘଟିଛି। ଦେଖନ୍ତୁ, ରିଙ୍ଗ ହେଉଛି, ରିଙ୍ଗ ହେଉଛି, କିନ୍ତୁ ମ୍ୟାଡ଼ାମ୍ କଲ୍ ରିସିଭ୍ କରୁନାହାନ୍ତି। ୟା ପୂର୍ବରୁ ଆମେ କଲ୍ କରିଥିଲୁ, ଆମେ କହିଥିଲୁ ଆମେ ଆପଣଙ୍କ ପ୍ରତିକ୍ରିୟା ନେବୁ, ସେ କିନ୍ତୁ ଆମେ ପ୍ରତିକ୍ରିୟା ନେଲା ବେଳକୁ ସେ ଫୋନ୍ କାଟି ଦେଇଥିଲେ। ମାଳମାଳ ପୋଲିସ ଉପସ୍ଥିତ ଅଛନ୍ତି। ମୁଖିଆଙ୍କ ଗସ୍ତ ପାଇଁ ସାରା ଜିଲ୍ଲା ପୋଲିସର ଛାଉଣିରେ ପରିଣତ ହୋଇଛି। ତେବେ ଏସବୁ ଭିତରେ କେମିତି ଯୁବକ ଜଣଙ୍କ ବନ୍ଧୁକ ଦେଖାଇ ଏଭଳି ଉତ୍ପାତ କରୁଛନ୍ତି, ତାହା ଏବେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ରିପୋର୍ଟ ଅର୍ଗସ ନ୍ୟୁଜ।